ରାତିରେ ଦିୱାଲି ଦିନରେ ଦଶହରା କିଏ ଖାଇବ ଆସ ଦାମ ଦହିବରା ଗରମ ଘୁଗୁନି କି ଗରମ ଦମ କିଏ ଖାଇବ ଆସ ଦାମ ଆଳୁଦମ ଏ ଦହିବରା ତ ଦହିବରା ଗରମ ଅଛି ତ ଘଷି ନିଆ ପାଟିରେ ଆଳୁଦମ ପକେଇବ ପଛଆଡୁ ଲାଭା ବାହାରିବ ଅନାନି ମୋ ପୁଅ ଖାଇବ ଯଦି ତା ପଛରୁ କିଛି ଗରମ ବାହାରେ ସବୁ ଦହିବରାକୁ ନେଇ ତା ପାଟିରେ ପୁରେଇ ଦେବି ବାବା ଏଠି ଖାଉଥା ମୁଁ ବିଲ ଟିକେ ବୁଲିକି ଆସି ଖାଇବା ଦହିବରା ମତେ ଗୋଟେ ଫୁଲ ପ୍ଲେଟ୍ ଦିଅନି ଫୁଲ ପ୍ଲେଟ୍ ଅବେ ହାଫ୍ ପ୍ଲେଟ୍ ତୁ ଅଧା ମାତ୍ର କରିଯିବୁ ଫୁଲ ପ୍ଲେଟ୍ ନବୁ ହାଫ୍ ଖା ଖାଇବା ଦହିବରା ବସା ଦହି ତମେ ନରମ ବରା ତମେ ନରମ ବରା ଏଇ ନେ 30 ଟଙ୍କା ହାଫ୍ ମୁଁ ତ 20 ଟଙ୍କା ଆଣିଛି ସକାଳୁ ଆଗରୁ କହିଲି ପଏଣ୍ଟ ଟାଇମ୍ଟା ବନେଇବି ସାରିଲିନି ରଖିବି ପାରିବିନି ହଉ ତାହେଲେ ମୁଁ ଯାଉଛି ଆଉ ଏଠିକା ଦେଶୀ 20 ଟଙ୍କା ଦେ ଏଇ ନେ ତ 20 ଟଙ୍କା ଦହିବରା ମତେ